ସ୍ୱାଧାର ଗୃହରୁ ନିଖୋଜ ହୋଇଗଲା ନାବାଳିକା। ଯେଉଁଠି ଝିଅ ସୁରକ୍ଷିତ ରହିବ ବୋଲି ବାପା ମା' ଛାଡ଼ିଥିଲେ ସେଇଠୁ ନିଖୋଜ ହୋଇଗଲା ନାବାଳିକା। ନାବାଳିକାଙ୍କ ନିଖୋଜ ପରେ ସ୍ୱାଧାର ଗୃହର ସୁରକ୍ଷା ବ୍ୟବସ୍ଥା ସନ୍ଦେହ ଘରକୁ ଆସିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ। ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ଅଞ୍ଚଳର ବିଷ୍ଣୁଚରଣ ତାଙ୍କ ନାବାଳିକା ଝିଅକୁ ଗତ ମାସ 10 ତାରିଖରେ ବାରିପଦାର ସ୍ୱାଧାର ଗୃହରେ ଛାଡ଼ିଥିଲେ। 30 ତାରିଖ ରାତିରେ ଗୋଟିଏ ଅଜଣା ନମ୍ବରରୁ ଫୋନ୍ କଲ୍ ପାଇଥିଲେ ବିଷ୍ଣୁଚରଣ। ତୁମ ଝିଅକୁ ଚାଲାଣ କରିଦେଇଛେ, ତୁମେ ଆମର କିଛି କରିପାରିବ ନାହିଁ କହି କେହି ବ୍ୟକ୍ତି ତାଙ୍କୁ ଫୋନ୍ କରିଥିଲେ। ସକାଳେ ସ୍ୱାଧାର ଗୃହକୁ ଆସିଥିଲେ ଉଭୟ ବାପା ମା'। ମାତ୍ର ସ୍ୱାଧାର ଗୃହ କର୍ତ୍ତୃପକ୍ଷ ତାଙ୍କୁ ଝିଅ ସହ ଦେଖା କରାଇବା ପରିବର୍ତ୍ତେ ଖରାପ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ। ଘଟଣା ହେଇଛି, ମୋ ଝିଅ ଗୋଟେ ପଳେଇଥିଲେ ଗୋଟେ ପିଲା ସାଙ୍ଗରେ। ପିଲା ସାଙ୍ଗରେ ଗଲା ଭିତରେ ମୁଁ ଯାଇକି ଜଳେଶ୍ୱର ଇଟା ଭାଟିରୁ ମୋ ଝିଅକୁ ଆଉ ସେ ପିଲାକୁ ଧରିକି ନେଇକି ଆସିଥିଲି ସାଙ୍ଗରେ। ତା'ପରେ ଅମରଦା ଥାନାବାଲାକୁ ଡାକିକି ଅମରଦା ଥାନାରେ ମୁଁ ଗତେଇଥିଲି। ତା'ପରେ ଅମରଦାବାଲା ବା ଟାଉନ ଥାନାରୁ ଯାଇକି ଝିଅକୁ ନେଇକି ଆଇଲେ। ଆସିକି ସେ ଟୋକାକୁ ତାଙ୍କର ଚାଲାଣ କଲେ। ତା'ପରେ ଝିଅକୁ ମୋତେ ପଚାରିଲେ ନେବେ, ମୁଁ କହିଲି ନାହିଁ ସାର୍, ମୁଁ ଝିଅକୁ ବର୍ତ୍ତମାନ ନେବିନି, ଆଉ ସୁଧାର ଘରେ ରଖିଦିଅନ୍ତୁ, ମୋର ଟିକିଏ ସୁବିଧା ହେଲେ ମୁଁ ନେବି। 30 ତାରିଖ ଦିନ ଠିକ ରାତି 3ଟା ବେଳେ ଗୋଟେ ଅଜଣାରୁ ଫୋନ୍ ଆସିଲା ଯେ ତୁମ ଝିଅକୁ ଆମେ ଚାଲାଣ କରିଦେଇଛେ, ତୁମେ ଆମର କିଛି କରିପାରିବୁନି, ତେଣୁ ତୁମେ ମସ୍ତ ହୁଅନି, ତୁମ କାମ ତୁମେ କର, ଆମ କାମ ଆମେ କରୁଛେ। ତା'ପରେ ଆମେ ସକାଳୁ ଆମକୁ ବିଶ୍ୱାସ ହେଲାନି, ହେଲେ କିଏ ଥଟା ମୋଟା କରିଥିବ କିସ କରିଥିବ। ମୁଁ ଯାଇକି ସୁଧାର ଘରକୁ ଯାଇକି ପହଞ୍ଚିଲି, ପହଞ୍ଚିକି ପଚାରିଲା ବେଳକୁ ମୋତେ ଅସଭ୍ୟ ଭାଷାରେ ଗାଳି ଦେଲେ, ତୁମେ କିଏ, ତୁମେ ଏମିତି ଗାଳି ଦେବା ପରେ ମୁଁ ସୁଧାରର ମ୍ୟାଡ଼ାମ, ମେନ୍ ମ୍ୟାଡ଼ାମ ଯିଏ, ସେ ମୋତେ ତାଙ୍କ ନାମଟା ସାର୍ ମୋ ସେ ଗାଳି ଦେଲେ, ଗାଳିଗୁଳ କରିକି ଆମକୁ ଛାଡ଼ିଲେନି ଭିତରକୁ ଯେତେବେଳେ ନଛାଡ଼ିଲେ ମୁଁ ଆସିକି ଟାଉନ ଥାନାରେ ଗୋଟେ ଏଫଆଇଆର ଦେଲି। ସାର୍ଙ୍କୁ କହିଲି ସାର୍ ଏମିତି ଏମିତି ମୋତେ ମିସ୍ବ୍ୟବହାର କରୁଛନ୍ତି ସେମାନେ, ଆଉ ତାଙ୍କ ବିରୁଦ୍ଧରେ ମୋ ଝିଅକୁ ସେମାନେ ଚାଲାଣ କରିଛନ୍ତି କହିଛନ୍ତି ଝିଅକୁ। ତା'ପରେ ମୁଁ ଆସିକି ଆଇସି ସାଙ୍ଗରେ ଦେଖା କଲି, ଦେଖା କରିକି ଆସିକି ଦେଲି ମୋର ସବୁ ତାଙ୍କ ଡକ୍ୟୁମେଣ୍ଟରେ। ମୁଁ କହିଲି ସାର୍ ଏମିତି ଏମିତି ସେମାନେ କରୁଛନ୍ତି, ତାଙ୍କୁ କିଛି ଗୋଟେ ରିଆକ୍ସନ କରାଯାଉ ତାଙ୍କୁ। ମୋର ଅନୁମାନ ହେଉଛି ସେଇମାନେ ନେଇକି ମୋ ଝିଅକୁ କେଉଁଠି ବିକି ଦେଇଛନ୍ତି। କିଏ କିଏ ସମ୍ପୃକ୍ତ? ତା ଭିତରେ ସୁଧାରର ପୁରା ମ୍ୟାଡ଼ାମ ଅଛନ୍ତି, ତାଙ୍କର ମେନ୍ ମାଲିକ, ସେଇଆକୁ ଆରେଷ୍ଟ କରାହେଲେ। ମୁଁ ବହୁତ ଘଟଣା, ସେଇ ସୁଧାର ଛାଡ଼ିଥିଲେ ଝିଅକୁ, ଆମେ 2 ଥର ଆସିକି ଦେଖା କରିଥିଲେ ଝିଅକୁ। ଝିଅ କହିଲା ଆମକୁ ନେଇଯାଉ, ଆମେ କହିଲା ଟିକେ ସୁବିଧା କଲେ ଆମେ ନେବା। ତା'ପରେ ଆଉ ଥରେ ଆସିଲା ବେଳକୁ 3:00 ଫୋନ୍ ଗଲା, ତୁମ ଝିଅ ନାଇଁ। ସାର୍ କହିଲେ ଯେ ସେଇ ତାଙ୍କ ନାମ କିସ ଆର୍ କେ ବେହେରା କହିଲେ ଯେ ମୁଁ ଟିକେ ବାଲେଶ୍ୱରରୁ ଆସେ, ବାଲେଶ୍ୱରରୁ ଆସିଲେ ତୁମ ଝିଅକୁ କାଲି କାଢ଼ିବ, କାଲି ଆମେ ସବୁ ଯୋଗାଯୋଗ କରିଦେଇଛେ ଝିଅକୁ କାଢ଼ିବ ବୋଲି। 3:00 ଜଣେ ଲୋକ ଫୋନ୍ କଲା, ଝିଅ ତୁମ ଝିଅ ନାଇଁ ଫେରାର ହେଇଛି। ସ୍ୱାଧାର ଗୃହରୁ ନାବାଳିକା ଝିଅ ନିଖୋଜ ହେବା ସମ୍ପର୍କରେ ପରିବାର ଲୋକେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଏସ୍ପିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଇନଥିବା କହିଛନ୍ତି ବାପା ମା'। ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣାରେ ପୋଲିସର ଦାୟିତ୍ୱହୀନତା ଧରାପଡ଼ିବା ପରେ ବି ପୋଲିସର ଚେତା ନ ପଶିବା ସମସ୍ତଙ୍କୁ ଚକିତ କରିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।